तो देखो आमर जिम आमर हो पूजा हो सेंटर जिम लाइट आई पटू घिनी आसे देखो से बोर्ड रखिदिन भल कौन है ना सही फोटो ठाकुर को जाके काम हो जाए से लगे और देखा ना तेरे बस हम देखते हैं आगे दे
ଆନନ୍ଦେ ବିତ ଚଳି ଗଲା ଶ୍ରୀପୁର ହାଟରେ ମିଳିଲା ଗୋରୁ ହାଟକୁ ଖୋଜି ଯାଇ ଗାଈର ସନ୍ଦେଶ ନ ପାଇ କିଣିଲା ପାନ ଯେ ସୁପାରି ଗଞ୍ଜାଇ ସଉଦା ସେ ସାରି ତେଲ ହାଟକୁ ଚଳି ଗଲା ତେଲ କି ତେଲ ଯେ ମାଗିଲା ଗାମୁଛା ପାତି ଦିଗ ବର ତେଲ ମାଗଇ ପାହି କର ସେଠି କ'ଣ ହଉଛି ଦେଖି ଆସିବା ଦେଖା ଭାଇ ଟିକେ କଣ ବେ ତୁ କର ଟୋଟାଲି କଣ ବୋलो ବ୍ୟାଡ୍ ଜବ ଏଠି ଏଠି ପଞ୍ଜାବୀ ଜବ ହଁ ସେଠି ପାମ୍ପଡ଼ ଏଇଟାକୁ ଆଗ ରଖିବି ପାମ୍ପଡ଼ ପାମ୍ପଡ଼ ପଞ୍ଜାବୀ ବ୍ୟାଡ୍ ଚପ ଇଏ ବେସନ ବଡ଼କା ଆଉ ଇଏ ତ ବ୍ୟାଡ୍ ଆଉ ଇଏ ତ ଆଳୁ ଆଉ ସଇଲା ଆଉ ପ୍ରସ୍ତୁତ ବାଲା ଆମର ହଉଛି କୋବିରା କୋବରା କୋବରା ଏଠି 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 ତ ଏଠି ଏ ତରକାରୀ କରୁଛି କି ତରକାରୀ ଭୋକ ଖାଇଦିଅ ଭାଇ ବ୍ରାହ୍ମଣ ଜଣେ ମାଗୁଥିଲା ନାହିଁ କରୁ ସେ ଫେରିଗଲ ହେମନ୍ତେ ସମସ୍ତେ ଖାଇଲେ ସମସ୍ତେ ବୋଲନ୍ତି ଉତ୍ତର ଶୁଣିମା ହେଉଛି ଜଗ ତେଲ ଯେ ଆଣି ଛଗୁ ସାଇ ସେ ତେଲ ଅଛି ଉଣା ହୋଇ ଦେବୁ ଯେ ଭରଣା କରି ଫେରିନ ଚାଲ ଯେ ବ୍ରାହ୍ମଣ ଶୁଣି ବ୍ରାହ୍ମଣ ଚଳି ପୂଜା କଲା ପଇସା କୋଡ଼ିଏ ଟଙ୍କା ନଉ ପୂଜା କଲା 20 ଟଙ୍କା ନେଲା 20 ଟଙ୍କା ଆମର ସରିଗଲାଣି ଯେ ବି ପୂଜା କଲା ନେଲା 20 ଟଙ୍କା ମାନେ ଆମର ପୂଜା ପୂଜା ଶେଷ ହେଇଗଲାଣି ଯେ ପୂଜା ସରିଗଲା ଠାକୁର ପୂଜା ସରିଗଲା ଆଉ ବସ୍ ତ ବାଜିଛି ଭୋଗ କରିକି ଖାଇଲେଣି ଲୋକ ଦେଖୁଥିଲେ ଡାକୁନାହାନ୍ତି ଏବେ ରଖୁଛି ଆଉ ଆଉ କିଏ